ଦର୍ଶକ ବନ୍ଧୁ, ଯଦି ଆପଣ ଦୁଃଖରେ ଅଛନ୍ତି, ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି, ତାହେଲେ ଥରେ ମାତ୍ର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, କାହାର ନାମକୁ ଚିନ୍ତା କରି ବାଛନ୍ତୁ ଗୋଟିଏ ନମ୍ବର ଏବଂ ଦେଖନ୍ତୁ ଆପଣଙ୍କ ଜୀବନରୁ କଷ୍ଟ ଯନ୍ତ୍ରଣା କେବେ ସରିବ ଏବଂ କେବେ ଆପଣଙ୍କର ସୁଖର ସମୟ ଆସିବାକୁ ଯାଉଛି। ସବୁକିଛି ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଆଗାମୀ ଜୀବନରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଦେଖନ୍ତୁ, ଦୁନିଆରେ ଏମିତି କେହି ନାହାନ୍ତି ଯିଏକି ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହିଁନଥାନ୍ତି। ସଦାସର୍ବଦା ଆମ ଜୀବନରେ କିଛି ଏମିତି ଘଟିଥାଏ, ଯାହା ହଠାତ୍ ଘଟିଥାଏ, ଯାହା ପାଇଁ ଆମେ ପୂର୍ବରୁ ପ୍ରସ୍ତୁତ ନଥାଉ। ଆମର ସମୟ ଏମିତି ଚାଲିଥାଏ କି ଯାହାକି ଆମ ଅତୀତର କିଛି କର୍ମ କିମ୍ବା ପୂର୍ବଜନ୍ମର କର୍ମ ପାଇଁ ଆମକୁ ଭୋଗିବାକୁ ପଡ଼ିଥାଏ। ଏବଂ ଆପଣଙ୍କ ଆଗାମୀ ଜୀବନରେ ଯାହା ବି କିଛି ଘଟିବାକୁ ଯାଉଛି, ତାହା ମଧ୍ୟ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ପ୍ରାପ୍ତ ହେବ। ତ ସେ ଯାହା ତ ଘଟିବାର ଅଛି, ତାହା ତ ନିଶ୍ଚିତ ଭାବରେ ଘଟିବ। ଯଦି ଆମେ ଆଗୁଆ କିଛି ସଂକେତ ଜାଣିପାରିବା, ତ ଆମେ କିଛି ମାତ୍ରାରେ ସଚେତନ ରହିପାରିବା। ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଆପଣ ଆପଣଙ୍କର ଫାଇଦା ନିମନ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ ଉପରେ ତିନୋଟି ନମ୍ବର ଦିଆଯାଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର। ଏହି ତିନି ଗୋଟି ସଂଖ୍ୟା ମଧ୍ୟରୁ ଆପଣ କୌଣସି ବି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଆଗାମୀ ଭବିଷ୍ୟତ କିପରି ରହିବ, ବର୍ତ୍ତମାନର ସମୟ ଆପଣଙ୍କର କିପରି ଚାଲୁଛି ଏବଂ ଆପଣଙ୍କ ଜୀବନରେ ଖୁସି କେବେ ମିଳିବ ଏବଂ ବହୁତ କିଛି ଗୁପ୍ତ କଥା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣଙ୍କ ପାଇଁ 3 ସେକେଣ୍ଡର ସମୟ ରହିଛି। ଆପଣମାନେ ଏଥିମଧ୍ୟରୁ କୌଣସି ବି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ଯେଉଁ ସଂଖ୍ୟାଟି ଆପଣଙ୍କୁ ଅଧିକ ପସନ୍ଦ ଆସୁଛି, ସେହି ସଂଖ୍ୟାଟିକୁ ବାଛନ୍ତୁ। ସେହି ସଂଖ୍ୟାର ଆଧାରରେ ଆପଣ ଆପଣଙ୍କ ନିଜସ୍ୱ ଜୀବନ ବିଷୟରେ କିଛି ଗୁପ୍ତ କଥା ଜାଣିବା ପାଇଁ ପାଇବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଆପଣଙ୍କର ଦୁଃଖ କେବେ ସରିବାକୁ ଯାଉଛି। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଜାଣନ୍ତୁ ବର୍ତ୍ତମାନ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇଛି, ଆୟଠାରୁ ଅଧିକ ବ୍ୟୟ ହେବାକୁ ଲାଗୁଛି। ଆପଣ କିଛି ପଇସାକୁ ସଞ୍ଚୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେପରି କରିପାରୁନାହାନ୍ତି। କୌଣସି ନା କୌଣସି ଉପାୟରେ ଆପଣଙ୍କ ପାଖରୁ ଧନ ଖର୍ଚ୍ଚ ହୋଇଯାଉଛି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି। ମନରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଆସୁଛି ଏବଂ କାର୍ଯ୍ୟରେ ବହିର୍ଭୂତ ଯୋଗ ଦେଖାଦେଉଛି। ମନକୁ ମନ ଆପଣଙ୍କ ଆପଣାର ଲୋକମାନେ ଆପଣଙ୍କୁ ଛାଡ଼ି ଦୂରକୁ ଚାଲି ଯାଉଛନ୍ତି। ଟିକେ ଟିକେ କଥା ପାଇଁ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଉଛି। ଆପଣ ପୂର୍ବରୁ ଯାହାକୁ ଭଲ ପାଉଥିଲେ, ସେ ମଧ୍ୟ ଆପଣଙ୍କୁ ଛାଡ଼ି ଚାଲିଯାଇଛି। ଏପରି କିଛି ସମସ୍ୟା ଆପଣଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛି। ବର୍ତ୍ତମାନ ଆପଣ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି। ଜାଣି ରଖନ୍ତୁ କି ଏହା ଆପଣଙ୍କର ପୂର୍ବ ଦଶାର ଫଳ ଥିଲା। ଏହି ଦଶା ପାଇଁ ଆପଣ ବର୍ତ୍ତମାନ ସର୍ବହରା ହୋଇଯାଇଛନ୍ତି। ଭଗବାନଙ୍କ କୃପାରୁ ଆପଣଙ୍କର ସେମିତି କିଛି ବଡ଼ ଅଘଟଣ ହୋଇନାହିଁ। ଆପଣ ବର୍ତ୍ତମାନ ଆଉ ଚିନ୍ତା ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଦୁଃଖର ସମୟ ଅତିବାହିତ ହେବାକୁ ଯାଉଛି ଏବଂ ଆଗକୁ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ସନ୍ତାନ ସୁଖ, ଯଶ କୀର୍ତ୍ତିରେ ଲାଭ ଏବଂ ବେପାର ବାଣିଜ୍ୟରେ ଉନ୍ନତି ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ବର୍ତ୍ତମାନଠାରୁ ଆପଣଙ୍କ ଜୀବନରେ ବହୁତ ଶୁଭର ସମୟ ଆସିବାକୁ ଯାଉଛି। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଯାଉଛନ୍ତି। ଯୁବକ ଯୁବତୀଙ୍କ ପାଇଁ ବିବାହର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛି। ଆପଣ ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଯଦି ଆପଣ ଏକ ନୂତନ ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ଦେଖିବା ପାଇଁ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହୋଇପାରେ। ଆପଣଙ୍କଠାରୁ ଯଦି କେହି ବି ଧାର କରଜ ନେଇଥାନ୍ତି, ବର୍ଷ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଦେଉନଥାନ୍ତି, ତାହେଲେ ମଧ୍ୟ ସେ ଯଥାଶୀଘ୍ର ଆପଣଙ୍କର ପଇସା ଆପଣଙ୍କୁ ଫେରାଇବାକୁ ଯାଉଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି କୌଣସି ଦିଗରୁ ଧନ ମଧ୍ୟ ପ୍ରାପ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଯାହା ବି ହେଇଛି ତାହା ଭଗବାନଙ୍କର ନିର୍ଦ୍ଦେଶରେ ହୋଇଛି। ସେଥିପାଇଁ ଆପଣ ଆଉ ଚିନ୍ତା ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଯାହା ବି ହୋଇଛି ଭଲ ହୋଇଛି, ଯାହା ବି ହେଉଛି ତାହା ମଧ୍ୟ ଭଲ ହେଉଛି ଏବଂ ଆଗାମୀ ଜୀବନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହିଁ ଅଛି। ସେଥିପାଇଁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କର ସବୁକିଛି ଠିକ୍ କରିଦେବେ। ତ ଯେଉଁମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ 1 ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ସେମାନଙ୍କର ଭାଗ୍ୟ କ'ଣ କହୁଛି। ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ଜୀବନରେ ଦୀର୍ଘଦିନ ପୂର୍ବରୁ ଲାଗି ରହିଥିବା ସମସ୍ୟା ବର୍ତ୍ତମାନ ଦୂର ହେବାକୁ ଯାଉଛି। ସନ୍ତାନମାନଙ୍କର ସୁଖ ପ୍ରାପ୍ତ ହେବାର ଯୋଗ ରହୁଛି। ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ପ୍ରାପ୍ତ ହେବ ଏବଂ ଯେଉଁମାନେ ଚାକିରିରେ ରହିଥିଲେ, ସେମାନଙ୍କର ପ୍ରମୋସନ ହେବାର ଯୋଗ ବନୁଅଛି। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଯଦି ଆପଣ କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯେଉଁମାନେ ସିଦ୍ଧି ଲାଭ କରିପାରୁନଥିଲେ, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ଆଗାମୀ ସମୟରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମନ୍ଦଦଶା ଚାଲିଅଛି, ଯାହାକି ଆପଣଙ୍କ ପୂର୍ବଜନ୍ମର କର୍ମ କାରଣରୁ ଆପଣ ଭୋଗ କରୁଥିଲେ। ବର୍ତ୍ତମାନ ସେ ସମୟ ଅତିବାହିତ ହେବାକୁ ଯାଉଛି। ଆପଣଙ୍କ ଆଗାମୀ ଜୀବନ ଏତେ ସୁଖ ରହିବ ଯେ ଆପଣ ଯାହା ବି କିଛି ମନସ୍କାମନା କରିଥିଲେ, ତାହା ପୂର୍ଣ୍ଣ ହୋଇଯିବ। କାରଣ ଯିଏ ବି ନିଜ ଜୀବନରେ ବହୁତ ଅଧିକ ଦୁଃଖ କଷ୍ଟ ସହିଥାଏ, ଭଗବାନ ତାକୁ କେବେ ବି ନିରାଶ କରନ୍ତି ନାହିଁ। ହୁଏତ ଆପଣଙ୍କୁ ଆପଣଙ୍କ କର୍ମର ଫଳ ବିଳମ୍ବରେ ମିଳିପାରେ, କିନ୍ତୁ ଅବଶ୍ୟ ମିଳିବ। ତ ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ 2 ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଦେବାଦେବୀଙ୍କୁ ଭକ୍ତି କରନ୍ତି, ତାହା ମଧ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯେଉଁମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ସେମାନଙ୍କର ଭାଗ୍ୟ କ'ଣ କହୁଛି। ଆପଣ ଟଙ୍କା ପଇସାକୁ ନେଇ ଚିନ୍ତିତ ରହୁଛନ୍ତି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି, ତାହା ସଫଳ ହେଉନାହିଁ। ସେଥିପାଇଁ ମଧ୍ୟ ଆପଣ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି। ତ ଜାଣି ରଖନ୍ତୁ କି ଆପଣଙ୍କର ବର୍ତ୍ତମାନ ସମୟ କିଛି ଏହିପରି ରହିଛି। ଆପଣ କେବଳ ଏହି ସମୟକୁ ଅତିବାହିତ ହେବାକୁ ଦିଅନ୍ତୁ, କାହିଁକି ନା ଖୁବ୍ କମ୍ ସମୟ ମଧ୍ୟରେ ହିଁ ଆପଣଙ୍କର ଏହି ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ବହୁତ ସାରା ଖୁସିର ସମୟ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ମଜବୁତ ହେବ। ଏମିତିକି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ମଧ୍ୟ ପୁଣି ଥରେ ଗଢ଼ି ହୋଇପାରେ। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ପରିବାର ମଧ୍ୟରେ ବହୁତ ସୁଖ ଆନନ୍ଦର ସମୟ ଅତିବାହିତ କରିବେ। ଆଗାମୀ ସମୟରେ ଆପଣଙ୍କ ପାଇଁ ଆପଣଙ୍କର ମନପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛି। ଆପଣଙ୍କର ବାଣିଜ୍ୟ ବେପାରରେ ମଧ୍ୟ ଖୁବ୍ ଲାଭ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଗୁପ୍ତ ଶତ୍ରୁମାନେ ଆପଣଙ୍କର ଜାତ ହେଉଛନ୍ତି। ସେ ଯାହା ବି ହେଉ, ବର୍ତ୍ତମାନ ଆପଣ ଆଉ ଚିନ୍ତା ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଯିଏ ଯାହା ପାଇଁ ଗାତ ଖୋଳିଥାଏ, ସେଇ ଗାତରେ ସିଏ ନିଜେ ହିଁ ପଡ଼ିଥାଏ। ସେଥିପାଇଁ ଆପଣ ଏହିସବୁକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆପଣଙ୍କର କର୍ମ କରିଚାଲନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସବୁକିଛି ଶୁଭମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଯେଉଁମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ 3 ଲେଖିଦିଅନ୍ତୁ। ତ ଏହା ଥିଲା ତିନି ଗୋଟି ନମ୍ବର ଆଧାରରେ ଆପଣଙ୍କର ନିଜସ୍ୱ ଭବିଷ୍ୟତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।